ମାନେ ଆଶିଷ କୁମାର ବ୍ଲଗ୍ସ ଆଉ ଏକ ନୂତନ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ। ତ ଏବେ ଆମେ ବଡ଼ଦାଣ୍ଡରେ ଥିବା ସମସ୍ତ ଗଣେଶ ମଣ୍ଡପ ବୁଲିବାକୁ ଯିବୁ। ସୋ ପ୍ରଥମେ ସମସ୍ତଙ୍କୁ ଗଣେଶ ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଏବେ ଆମେ ବଡ଼ଦାଣ୍ଡର ପ୍ରତ୍ୟେକ ମଣ୍ଡପକୁ ବୁଲିବାକୁ ଯିବୁ। ଆସନ୍ତୁ ବୁଲିବା ଏବଂ ଭଗବାନଙ୍କର ଆଶୀର୍ବାଦ ନେବା।
ಶರಣಾಗತಾ ಸಂತನ ಸಂಪದ ಸಭೆ ಬರಪೂರ ಪಾ.